बाबू नमस्कार बाबू नमस्कार मते डाकुଥିଲେ बाबू ମୁଁ ତ କିନ୍ତୁ ଆପଣଙ୍କୁ ଚିହ୍ନି ପାରୁନି ମୁଁ ଜଗମୋହନ ଚମ୍ପତରାୟ ଏ ସୁଜନପୁର ଗାଁର ଜମିଦାର ବାବୁ ହେଲେ ଆମ ଝିଅ ସହିତ ମୁଁ ବନ୍ଧୁ ପ୍ରସ୍ତାବ ନେଇ ଆସିଥିଲି ବାबू ନାହିଁ କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ ଆପଣ କହିଲେ ବାବୁ ବାମନ ହୋଇ ଚାନ୍ଦ ଧରିବା ସାହସ କଣ ଆମେ ଗରିବ ଲୋକଙ୍କ ହାତରେ ଅଛି? ନାହିଁ ବାବୁ ନାହିଁ ନାଇଁ ମୋହନ ଆରେ ତମେ ସେମିତି କାହିଁ ଭାବୁଛ ମୋ ପୁଅ ତମ ଝିଅକୁ ଭଲ ପାଏ ତା ବିନା ସେ ବଞ୍ଚି ପାରିବନି ତା ଛଡା ମୋ ବଡ ପୁଅର ବିବାହ ପ୍ରସ୍ତାବ ଠିକ ହୋଇଯାଇଛି ଖାଲି ତମଠାରୁ ହଁ ବୋଧେ ଶୁଣିଲେ ଗୋଟିଏ ତିଥିରେ ଦୁଇ ପୁଅଙ୍କର ବାହାଘର କାର୍ଯ୍ୟ ସାରିବେ ବର୍ଷା ବର୍ଷା ଏ ବାବୁଙ୍କ ପାଇଁ ସରପଞ୍ଚ ନେଇ ଆସ ନାଇଁ ମୋ ନାଇଁ ତୁ ମୋର ଦରକାର ନାହିଁ ଆମ ଭଳି ଗରିବ ଲୋକ ଆପଣଙ୍କ ସହିତ କୋଉ ବନ୍ଧୁ ବାନ୍ଧି ପାରିବେ ତା ଛଡା ଏ ମହଲ ଯୁଗରେ ଏ ଦାଣ୍ଡ ସୁନ୍ଦର ପାଇଁ କଣ ଆମେ କଣ ଯୌତୁକ ଦେଇପାରିବୁ ନାଇଁ ବାବୁ ନାହିଁ ମୋର ଯୌତୁକ କିଛି ଦରକାର ନାହିଁ କେବଳ ମୋ ପ୍ରୀତମର ଭଲ ପାଇବା ପାଇଁ ତା ଖୁସି ତା ଭବିଷ୍ୟତ ପାଇଁ ମୋର ସେ ସବୁ କିଛି ଦରକାର ନାହିଁ ବାବୁ ଆରେ କଲେଜ ପାଠ ପଢାରୁ ସେ ବର୍ଷାକୁ ଭଲ ପାଇ ବସିଛି ଆଉ ବର୍ଷା ତାକୁ ନିଶ୍ଚୟ ଜାଣିଥିବ ତା ନା ଆକାଶ ବାବୁ ଏ ମା ଏ ତୁ ଏତେ ବଡ଼ ନିଷ୍ପତ୍ତି ନେଲା ରେ ମା ତା ନହେଲେ ମୋ ପୁଅଟା ପାଗଳ ହୋଇଯିବ ପାଗଳ ତାପରେ ମୁଁ ଜାଣି ଶୁଣି ଗୋଟେ ମଧୁଆକୁ ବିବାହ କରିବି କେମିତି ଆପଣ ଏ କଥା କହୁଛନ୍ତି କେମିତି ବାବୁ କଣ କହିଲ ସେ ମଦ ପିଉଛନ୍ତି ନାଇଁ ବାବୁ ମୁଁ ଏ ପ୍ରସ୍ତାବରେ ରାଜି ନାହିଁ ବାବୁ ମୁଁ ଏ ପ୍ରସ୍ତାବରେ ନାଇଁ ମୋ ତା ପ୍ରେମକୁ ବୁଲିବା ପାଇଁ ଏ ବର୍ଷାକୁ ବୁଲିଯିବା ପାଇଁ ଥାଉ ଥାଉ ବାବୁ ଆଉ ଏତେ ସଫେଇ ଦେବା ଦରକାର ନାହିଁ ଆପଣ ଏଠୁ ଚାଲି ଯାଆନ୍ତୁ ନାଇଁ ମୋ ନାଇଁ ଗୋଟେ ପୁଅ ପାଖାଙ୍ଗାଳ ବାପ ସ୍ନେହ ଘରରେ ଆଡ଼େଇ ଦିଅନି ଅନେକ ଆଶା ନେଇ ଆସିଥିଲି ମୁଁ ସହିପାରୁନି ଆଉ ଆକାଶର ଯେଉଁ ଅବସ୍ଥା ସେ ବର୍ଷାକୁ ନ ପାଇଲେ ସେ ସୁଇସାଇଡ୍ କରିଦେବ ଆଉ ସେ ଯଦି ମରିଯାଏ ମୁଁ ମଧ୍ୟ ମରିଯିବି ସେଥିପାଇଁ ଏ ଜଗମୋହନ ଚମ୍ପତରାୟ ତୁମ ଆଗରେ ହାତ ପାତି ଭିକ ମାଗୁଛି ତମେ ମୋ ପ୍ରସ୍ତାବରେ ରାଜି ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ସମୁଦି କେବଳ ସମୁଦି